নমস্কার, জয় জগন্নাଥ। ଆଜି 19 ଜାନୁଆରୀ ଶୁକ୍ରବାର 2024। ଆଜି କେଉଁ ଯାତ୍ରାପାର୍ଟି କେଉଁଠି କାହାର କେଉଁ ନାଟକ, ଆସନ୍ତୁ ଜାଣିବା ନାଟକ ବିଷୟରେ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀ ବରୁଣେଇ ମେଳା ଯାଜପୁର ଅଧା ରାତିର ସାଥୀ। ତୁଳସୀ ଗଣନାଟ୍ୟ ଦ୍ୱିତୀୟ ରଜନୀ ବରୁଣେଇ ମେଳା ଯାଜପୁର ଅଧା ରାତିର ସାଥୀ। ଶିବାନୀ ଗଣନାଟ୍ୟ ପଞ୍ଚମ ରଜନୀ ମାଛଗାଁ ଜଗତସିଂହପୁର। ସଜନୀ ତୋ ବାଟ ରହିଛି ଚାହିଁ। ଶିବାନୀ ଗଣନାଟ୍ୟ ପଞ୍ଚମ ରଜନୀ ମାଛଗାଁ ସଜନୀ ତୋ ବାଟ ରହିଛି ଚାହିଁ। କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ରଜନୀ ବରୁଣେଇ ମେଳା ଯାଜପୁର ସେଇ ଗୋଟିଏ ଭୁଲ ପାଇଁ। କୋଣାର୍କ ଗଣନାଟ୍ୟ ଦ୍ୱିତୀୟ ରଜନୀ ବରୁଣେଇ ମେଳା ଯାଜପୁର ସେଇ ଗୋଟିଏ ଭୁଲ ପାଇଁ।